ନମସ୍କାର ସାଙ୍ଗମାନେ, ହାପି ପଣା ସଂକ୍ରାନ୍ତି। ସକାଳେ ମୁଁ ଉଠି ସବୁ କାମ ସାରି ଦେଇଥିଲି। ଘର ପୋଛା ପୋଛିଟା ଲଗେଇ ସବୁ କାମ ସାରି ଦେଇଥିଲି। ଗାଧେଇ ପାଧେଇ ଆସି ଠାକୁର ପୂଜି, ଏଠି ଚାହା ବସେଇ ଦେଇଥିଲି, ଚୁଡ଼ା ଭାଜି ଦେଇଥିଲି। ବୋଉ ଆଣିକି ଚିନି ଦେଇଗଲା ଆଉ ଆମେ ଖାଏ। ଚା ପିଇବା ସାରିକି ଦେଖନ୍ତୁ, ଏଠି ଆମ ଗାଁରେ ଘୋଡ଼ା ନାଚ ଆସିଛି, ଯାହାକି ସେମାନେ ପାଣି ତୋଳିବାକୁ ଯାଉଛନ୍ତି ଝାମ କରିବେ ବୋଲି। ଏ ସବୁ ବର୍ଷ ପାଇଁ, ସବୁ ବର୍ଷ କରନ୍ତି ଏମିତି। ବହୁତ ଭଲ ଲାଗେ ଦେଖିବା ପାଇଁ। ସେଥିପାଇଁ ଆମେ ସମସ୍ତେ ଠିଆ ହେଇକି ଦେଖୁଥିଲୁ। ଦେଖନ୍ତୁ, ସେ କେଉଁ ଟାଇପ୍ର ସବୁ ନାଚ କରୁଛନ୍ତି। ଏତେ ଖୁସି ଲାଗୁଛି, ଯାହାକି ଏ ଜିନିଷ ଆଉ କେଉଁଆଡ଼େ ବି ଏମିତି ଘୋଡ଼ା ନାଚ ହେଉନି। ଦେଖିବାକୁ ସେଥିପାଇଁ ଖୁସି ଲାଗେ। ସେଠି ଦେଖିବା ପରେ ଆମେ ଆସିଲୁ ଖାଇବାକୁ, ଯାହାକି ଅରୁଆ ଭାତ, ଡାଲମା, ଖଟା, ଆମ ବାରିର ଆମ୍ବ ତୋଳା ହେଇକି ଆସିଥିଲା ଖଟା ହେବା ପାଇଁ, କାକୁଡ଼ି ସାଲାଡ଼। ତ ଏଠି ଖୁଡ଼ି, ମୋ ଭଉଣୀ, ମୁଁ, ମୋ ଭାଉଜ, ଆମେ ସମସ୍ତେ ବସିକି ଏଠି ଖାଇବା ଏନ୍ଜୟ କରିଥିଲୁ। ତାପରେ ପୁଣି ଦୌଡ଼ିଥିଲୁ ଆଉ ଜଣକୁ ଦେଖିବା ପାଇଁ। ସେ ବି ଯାଉଥିଲେ ଏମିତି ପାଣି ତୋଳିବାକୁ। ତ ସିଏ ଡିଜେ ବଜେଇକି ଯାଉଥିଲେ। ଦେଖନ୍ତୁ, ତାଙ୍କ ପଛରେ କେତେ ଲୋକ ସବୁ ଯାଉଛନ୍ତି, ଏନ୍ଜୟ କରୁଛନ୍ତି, ଖୁସି ଲାଗୁଛି। ଏଇ ପଣା ସଂକ୍ରାନ୍ତିରେ ଏମିତି ହିଁ ହୁଏ, ଝାମ ଫାମ ହେଲେ। ତାପରେ ଦେଖନ୍ତୁ, ଆମେ ସମସ୍ତେ ଛିଡ଼ା ହିଁ। ଯଦି ଲାଇକ୍ ଭଲ ଲାଗିଥିବ, ଲାଇକ୍